କଟକରେ ପୁଣି ଥରେ ଧଳା ଜହର ଜବତ। କଟକ ମର୍କତନଗର ପୁଲିସ 112 ଅର୍ଥାତ 110 ଗ୍ରାମର ବ୍ରାଉନ ସୁଗର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଜଗତସିଂହପୁର ଅଞ୍ଚଳର ମନୋଜ ସାହୁ ନିୟମିତ ବ୍ରାଉନ ସୁଗର ଯୋଗାଉଥିବା ଖବର ପାଇ ପୁଲିସ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା। ଉକ୍ତ ବ୍ୟକ୍ତିଙ୍କଠାରୁ ବ୍ରାଉନ ସୁଗର ଗ୍ରହଣ କରୁଥିବା ରାଜୁ ଜେନାକୁ ମଧ୍ୟ ଗିରଫ କରିଛି ପୁଲିସ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ଗତ 6 ମାସ ମଧ୍ୟରେ କଟକରେ 1 କେଜି ବ୍ରାଉନ ସୁଗର ଜବତ ହୋଇଥିବା ବେଳେ 21 ଜଣଙ୍କୁ ଗିରଫ କରିଛି ପୁଲିସ। ଆମର ମର୍କତନଗର ପୁଲିସ ଷ୍ଟେସନରେ ଗୋଟେ ଖବର ଆମକୁ ଥିଲା କି ଜଣେ ସପ୍ଲାୟର ଅଛି ଯିଏକି ବ୍ରାଉନ ସୁଗର ସପ୍ଲାଏ କରୁଛି। ସେ ମଝିରେ ମଝିରେ ଆସିକି ଏଠି ବ୍ରାଉନ ସୁଗର ଦେଇକି ଯାଉଛି, ଯାହାକୁ ଲୋକାଲ କେତେ ଲୋକ କିଣିକି ତାକୁ ପୁଣି ସେମାନେ ରିସେଲ୍ କରୁଛନ୍ତି। ସେ ଖବର ପାଇ ରଖିକି ଆମ ତରଫରୁ ଟିମ୍କୁ କ୍ରାଇମ୍ ୟୁନିଟ୍କୁ ଆଲର୍ଟ କରାଯାଇଥିଲା ଆର୍ ସେମାନେ ଏମାନଙ୍କ ଉପରେ ନଜର ରଖିଥିଲେ। ଗତ 21 ତାରିଖକୁ ଆମକୁ ମର୍କତନଗର ପୁଲିସ ଷ୍ଟେସନରେ ଖବର ମିଳିଲା କି ଏମିତି ଜଣେ ସପ୍ଲାୟର ଅଛି ଯାହାର ନାମ ହେଉଛି ମନୋଜ ସାହୁ। ତାର ଘର ହେଉଛି ନୂଆଗାଁ ଜଗତପୁର ଜଗତସିଂହପୁର। ସିଏ ଜଣେ ହେବିଚୁଆଲ ଇଏ ସପ୍ଲାୟର ଅଛି, ରେଗୁଲାର ସେ ସପ୍ଲାଏ କରି ଆସିଛି। ସେ ବ୍ରାଉନ ସୁଗର ସପ୍ଲାଏ କରିବାକୁ ଆସିଛି। ତାକୁ ଜଣେ ଲୋକ ଯାହାର ନାମ ଅଛି ରାଜୁ ଜେନା, ସେ ଲୋକାଲ ଅଛି ଦାଦପାଟନା ବାରଙ୍ଗ ପିଏସ୍ରେ ତାର ଘର ଅଛି। ସେ ତାକୁ ଡାକିଛି ଏଠି ବ୍ରାଉନ ସୁଗର ଦେବା ପାଇଁ। ଖବର ପାଇକି ଇମିଡ଼ିଏଟଲି ଥାନା ଟିମ୍ ରିସ୍ପଣ୍ଡ କରିଛି ଆର୍ ସେମାନେ ଯାଇକି ତାକୁ ସେମାନଙ୍କୁ ଆପ୍ରିହେଣ୍ଡ କରିଛନ୍ତି ଆର୍ ସେମାନଙ୍କର ପର୍ସନାଲ ସର୍ଚ୍ଚ ଯେବେ କରାଗଲା ଅଣ୍ଡର ଦ ପ୍ରେଜେନ୍ସ ଅଫ୍ ଗେଜେଟେଡ଼ ଅଫିସର, ସେମାନଙ୍କର ପକେଟ୍ରୁ ଆମକୁ ଗୋଟେ ପଲିଥିନ୍ ପାଉଚରେ ଆରାଉଣ୍ଡ 110 ଗ୍ରାମ ବ୍ରାଉନ ସୁଗର ରିକଭରି ହେଇଛି, ଯେ କି ହାଇ କ୍ୱାଲିଟି ବ୍ରାଉନ ସୁଗର ଜଣାପଡ଼ୁଛି ଦେଖିକି।